History is the scientific analysis of the past activity of the human beings. এই ଡେଫିନେସନଟା ଇତିହାସର ଜନକ ହେରୋଡୋଟସଙ୍କ ଦ୍ୱାରା ପ୍ରଦତ୍ତ। ତାକୁ ଯଦି ଆମେ ଓଡ଼ିଆରେ ବୁଝିବାକୁ ଚେଷ୍ଟା କରିବା ତେବେ ତାର ଅର୍ଥ ହେବ ଇତିହାସ ହେଉଛି ମାନବର ଅତୀତର କାର୍ଯ୍ୟକଳାପ ଗୁଡ଼ିକର ବୈଜ୍ଞାନିକ ବିଶ୍ଳେଷଣ। ମୁଁ ତପନ କୁମାର ଜୟପୁରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ହିଷ୍ଟ୍ରି କାଲାପକୁ। ପିଲାମାନେ ଆମେ ଗତ କ୍ଲାସରେ ଆଲୋଚନା କରିଥିଲେ ହରପ୍ପା ସଭ୍ୟତାର ଉତ୍ପତ୍ତି, ତାର ପରିଚିତି ଏବଂ ତାର ପରିବ୍ୟାପ୍ତି ବିଷୟରେ। ଆଜି ଆମେ ଆଲୋଚନା କରିବା ହରପ୍ପା ସଭ୍ୟତାର ଲୋକମାନଙ୍କର ସାମାଜିକ ଜୀବନ, ତାଙ୍କର ଅର୍ଥନୈତିକ ଜୀବନ, ତାଙ୍କର ଧର୍ମଧାରା, ତାଙ୍କର ଜୀବନ ଜୀବିକା, ତାଙ୍କର ବହିର୍ବାଣିଜ୍ୟ ସମ୍ପର୍କ, ଏମିତି ଅନେକ କିଛି। ଯେତେବେଳେ ଭାରତ ମାଟିରେ ହରପ୍ପା ସଭ୍ୟତାର ଉନ୍ମେଷ ହୁଏ ଏବଂ ହରପ୍ପା ସଭ୍ୟତା ବିକାଶଶୀଳ ହୁଏ, ଠିକ୍ ସେହି ସମୟରେ ପୃଥିବୀର ଅନ୍ୟ ପ୍ରାନ୍ତରରେ ମଧ୍ୟ କେତେଗୁଡ଼ିଏ ସଭ୍ୟତାର ଉନ୍ମେଷ ଘଟିଥାଏ। ଯେମିତି ମିଶରରେ ନୀଳ ନଦୀ ଉପତ୍ୟକାରେ ଗଢ଼ି ଉଠେ ମିଶର ସଭ୍ୟତା, ମେସୋପୋଟାମିଆରେ ୟୁଫ୍ରେଟିସ୍ ଏବଂ ଟାଇଗ୍ରିସ୍ ନଦୀଦ୍ୱୟର ଉପତ୍ୟକାରେ ଗଢ଼ି ଉଠେ ମେସୋପୋଟାମିଆ ସଭ୍ୟତା ଏବଂ ଚୀନରେ ହୁଆଂହୋ, ୟାଂସିକ୍ୟାଙ୍ଗ ଏବଂ ସିକ୍ୟାଙ୍ଗ ଏହି ନଦୀଦ୍ୱୟର ଉପତ୍ୟକାରେ ଗଢ଼ି ଉଠେ ପ୍ରାଚୀନ ଚୀନ ସଭ୍ୟତା। ହେଲେ ଏହି ସଭ୍ୟତାମାନଙ୍କ ତୁଳନାରେ ହରପ୍ପା ସଭ୍ୟତାର ଏକ ସ୍ୱତନ୍ତ୍ରତା ରହିଅଛି ଏବଂ ସେହି ସ୍ୱତନ୍ତ୍ରତା ହେଲା ତାର ସହରୀୟ ଗୁଣ। ତାର ଅର୍ଥ ମିଶର ସଭ୍ୟତା, ଚୀନ ସଭ୍ୟତା ଏବଂ ମେସୋପୋଟାମିଆ ସଭ୍ୟତା ଖାଣ୍ଟି ଗ୍ରାମୀଣ ସଭ୍ୟତା ହେଇଥିବା ବେଳେ ହରପ୍ପା ସଭ୍ୟତା ବା ସିନ୍ଧୁ ସଭ୍ୟତା କିନ୍ତୁ ଥିଲା ସହରୀୟ ସଭ୍ୟତା ଏବଂ ଏହି ସହରୀୟ ଗୁଣ ହିଁ ତାକୁ ଅନ୍ୟ ସଭ୍ୟତାମାନଙ୍କ ତୁଳନାରେ ଏକ ବିଶେଷ ସ୍ଥାନରେ ଅଳଙ୍କୃତ କରିଥାଏ। ତ ଆସନ୍ତୁ ସବିଶେଷ ଆଲୋଚନା କରିବା ସିନ୍ଧୁ ସଭ୍ୟତାର ବିଭିନ୍ନ ବିଶେଷତ୍ୱ ବିଷୟରେ। ସର୍ବପ୍ରଥମେ ଆମେ ଆଲୋଚନା କରିବା ସିନ୍ଧୁ ସଭ୍ୟତାର ନଗର ପରିଯୋଜନା ବିଷୟରେ। ପିଲାମାନେ, ସିନ୍ଧୁ ସଭ୍ୟତାର ସବୁଠାରୁ ଚମତ୍କାର ଦିଗ ଥିଲା ଉତ୍କୃଷ୍ଟ ସହର ପରିଯୋଜନା। ମାନେ ତାଙ୍କର ସହର ପରିଯୋଜନା ଏତେ ଉଚ୍ଚ କୋଟିର ଥିଲା ଯେ ଆଧୁନିକ ଯୁଗରେ ଆଧୁନିକ ସହରର ପ୍ଲାନ୍ ଠାରୁ ମଧ୍ୟ ତାହା ଉଚ୍ଚ କୋଟିର ଥିଲା। କେମିତି ଉଚ୍ଚ କୋଟିର ଥିଲା ଆମେମାନେ ଯେତେବେଳେ ପର୍ଯ୍ୟାୟକ୍ରମେ ଆଲୋଚନା କରିବା ଆମେମାନେ ନିଶ୍ଚିତ ଭାବେ ବୁଝିପାରିବା ଯେ ସିନ୍ଧୁ ସଭ୍ୟତାର ସହର ଗୁଡ଼ିକର ବା ସହରର ପରିକଳ୍ପନା ବର୍ତ୍ତମାନ ଯୁଗର ସହରମାନଙ୍କର ପରିକଳ୍ପନା ଅପେକ୍ଷା କେମିତି ଉର୍ଦ୍ଧ୍ୱରେ ଥିଲା ବା କେମିତି ଶ୍ରେୟସ୍କର ଥିଲା। ଠିକ୍ ଅଛି, ମୁଁ କହି ରଖିଛି ଯେ ସିନ୍ଧୁ ସଭ୍ୟତା ଥିଲା ଗୋଟିଏ ସହରୀ ସଭ୍ୟତା। ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା ଏବଂ ବହୁତ ଗୌରବର କଥା ଯେ ମହେଞ୍ଜୋଦାରୋ ହେଉଛି ଦୁନିଆର ସର୍ବପୁରାତନ ଯୋଜନିତ ସହର ବା ପ୍ଲାଣ୍ଟ ସିଟି। ତ ଆସନ୍ତୁ ସେହି ସହରର ବିଲ୍ଡିଂସ୍ ବିଷୟରେ ବା କୋଠାବାଡ଼ି ବିଷୟରେ ଟିକେ ଆମେ ଆଲୋଚନା କରିବା। ବିଲ୍ଡିଂସ୍ ଗୁଡ଼ାକ ସାଧାରଣତଃ ପୋଡ଼ା ଇଟାରେ ତିଆରି ହୋଇଥିଲା ଏବଂ ବିଲ୍ଡିଂସ୍ ଗୁଡ଼ାକ ଏକ ତାଲାରୁ 6-7 ତାଲା ମଧ୍ୟ ହେଇପାରୁଥିଲା। ଏକ ତାଲା ବା 2 ତାଲାରେ ଗରିବ ଲୋକମାନେ ବସବାସ କରୁଥିବା ବେଳେ ବହୁତାଲା ମାନେ 2 ତାଲାର ଉର୍ଦ୍ଧ୍ୱ ବିଲ୍ଡିଂସ୍ ମାନଙ୍କରେ ଧନୀ ଲୋକମାନେ ବସବାସ କରୁଥିଲେ। ଆଚ୍ଛା, ପ୍ରତ୍ୟେକ ଘରେ ନିଶ୍ଚିତ ଭାବେ ଗୋଟିଏ ଗାଧୁଆ ଘର, ଗୋଟିଏ ରୋଷେଇ ଘର, ଗୋଟିଏ କୂପ ବା କୂଅ, ଗୋଟିଏ ଅଗଣା ଏବଂ 2-3ଟାରୁ ଅଧିକ ବଖରା ବିଶିଷ୍ଟ ବା କୋଠରୀ ବିଶିଷ୍ଟ ଘର ହେଉଥିଲା। ତାପରେ ଘରର ବ୍ୟବହୃତ ଆବର୍ଜନା ପାଣିକୁ ନିଷ୍କାସିତ କରିବା ପାଇଁ ପ୍ରତ୍ୟେକ ଘରୁ ରାସ୍ତା କଡ଼ରେ ବା ଘର ବାହାରେ ଯେଉଁ ରାସ୍ତା କଡ଼ରେ ଯେଉଁ ଛୋଟ ନର୍ଦ୍ଦମାଟା ଥିଲା ସେଇ ନର୍ଦ୍ଦମା ଘରର ନର୍ଦ୍ଦମାଟା ସଂଯୋଗ କରୁଥିଲା ଏବଂ ଘରର ବ୍ୟବହୃତ ପାଣି
ସେ ନର୍ଦ୍ଦମା ବାଟ ଦେଇ ନିଷ୍କାସିତ ହେଉଥିଲା। ସେ ଛୋଟ ନର୍ଦ୍ଦମାର ପାଣି ପୁଣି ଯାଇକରି ସହରର ମୁଖ୍ୟ ନର୍ଦ୍ଦମା ସହିତ ସଂଯୁକ୍ତ ହୋଇଥିଲା ଏବଂ ସେ ମୁଖ୍ୟ ନର୍ଦ୍ଦମା ସହର ବାହାରେ ଥିବା ଗୋଟେ ପ୍ରକାଣ୍ଡ କୁଣ୍ଡରେ ସଂଯୁକ୍ତ ହୋଇଥିଲା। ତାର ଅର୍ଥ ସହରର ଯେତେ ବି ଅବର୍ଜନା ପାଣି ବା ଅବର୍ଜନା ବସ୍ତୁ ସେ ଡ୍ରେନ୍ ବାଟ ଦେଇ ସହର ବାହାରେ ଥିବା ପ୍ରକାଣ୍ଡ କୁଣ୍ଡରେ ନିଷ୍କାସିତ ହେଉଥିଲା। ତାପରେ ସେଇ ଡ୍ରେନ୍ ଗୁଡ଼ାକ କେମିତି ତିଆରି ହେଇଥିଲା, ଡ୍ରେନ୍ର ତାର ଲେଭେଲିଂ କେମିତି ହେଇଥିଲା। ଡ୍ରେନ୍ ଗୁଡ଼ିକ ସାଧାରଣତଃ ଗୋଡ଼ିରେ ଏବଂ ଚୂନ ଦ୍ୱାରା ଲେଭେଲିଂ ହେଇଥିଲା ଏବଂ ପ୍ରତ୍ୟେକଟି ଡ୍ରେନ୍କୁ କଭରେଜ କରାହେଇଥିଲା। ବିନା ଢାଙ୍କୁଣୀ ଥାଇ ଗୋଟିଏ ବି ଡ୍ରେନ୍ର ଧ୍ୱଂସାବଶେଷ ଆଜି ପର୍ଯ୍ୟନ୍ତ ଆବିଷ୍କୃତ ହେଇନାହିଁ। ତ ଏଇ କଭରେଜ ଡ୍ରେନ୍ ହେଉଛି ହରପ୍ପା ସଭ୍ୟତାର ବା ସିନ୍ଧୁ ସଭ୍ୟତାର ଗୋଟେ ବିଶିଷ୍ଟ ଲକ୍ଷଣ ବା ବିଶିଷ୍ଟ ବିଶେଷତ୍ୱ। ଠିକ୍ ଅଛି। ତାଙ୍କର ଡ୍ରେନେଜ ସିଷ୍ଟମ୍ ବହୁତ ସୁବ୍ୟବସ୍ଥିତ ଥିଲା। ଆଉ ମୁଁ କହୁଥିଲି ବର୍ତ୍ତମାନ ଆଧୁନିକ ସହରମାନଙ୍କର ତୁଳନାରେ ମଧ୍ୟ ସେ ସିରିୟସ୍କର ଥିଲା। କେମିତି ଥିଲା ମୁଁ ଗୋଟେ ଉଦାହରଣ ଦେବାକୁ ଚାହିଁବି। ଆମେ ଆମ ବ୍ୟବସାୟିକ ରାଜଧାନୀ ମୁମ୍ବାଇର କଥା କହିବା। ଯେତେବେଳେ ମୁମ୍ବାଇରେ ହେଭି ରେନଫଲ୍ ହୁଏ, ମୁମ୍ବାଇର ଡ୍ରେନେଜ ସିଷ୍ଟମ୍ ସାନିଟେସନ୍ ସିଷ୍ଟମ୍ ପୁରା ଫେଲ୍ ମାରିଯାଏ। ରାସ୍ତା ଉପରକୁ ପାଣି ଚଢ଼ି ଆସେ ଏବଂ ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ, ଯାହାଫଳରେ ଘଣ୍ଟା ଘଣ୍ଟା ଧରି ରୋଡ଼ଘାଟ ମାନଙ୍କରେ ଗାଡ଼ି ମଟର ଗୁଡ଼ାକ ଜାମ୍ ହେଇକି ରହିଯାଏ। ତ ଏବେ ଚିନ୍ତା କର, ମୁଁ ଯେଉଁ କଥା କହିଥିଲି ହରପ୍ପା ସଭ୍ୟତାର ସହର ଗୁଡ଼ିକ ଏବଂ ତାଙ୍କର ପରିକଳ୍ପନା, ତାଙ୍କର ଯୋଜନା କେମିତି ଆଧୁନିକ ସହରର ଯୋଜନା ଠାରୁ ଉର୍ଦ୍ଧ୍ୱରେ ଥିଲା ବା ସିରିୟସ୍ କରୁଥିଲା। ଆଉ ଗୋଟେ କଥା କହିବି, ଆମ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ମାନଙ୍କରେ ଆମେ ଯେତେବେଳେ ବୁଲିବାକୁ ଯାଉ, ସହରର ସାଇଡ଼୍ରେ ରାସ୍ତା ସାଇଡ଼୍ରେ ଯେଉଁ ଡ୍ରେନ୍ ଗୁଡ଼ାକ ଥିବା ପ୍ରତ୍ୟେକଟି ଡ୍ରେନ୍ ଯେ କଭରେଜ ହେଇଥିବ ସେମିତି ଆମର ଦୃଷ୍ଟିଗୋଚର ହୁଏ ନାହିଁ। ବହୁତ ଗୁଡ଼ିଏ ଡ୍ରେନ୍ ଏମିତି ଥାଏ ଯେଉଁଗୁଡ଼ାକ ଅନାବୃତ ହେଇକି ରହିଥାଏ। ଠିକ୍ ଅଛି। ତ ଏଇଥିରୁ ଆମେ କହିପାରିବା ଯେ ଆଜକୁ 5000 ବର୍ଷ ତଳେ ଲୋକମାନଙ୍କର ତାଙ୍କର ଚିନ୍ତାଧାରା, ତାଙ୍କର ପ୍ରଶାସନିକ ବ୍ୟବସ୍ଥା ଏତେ ସୁଦୃଢ଼ ଥିଲା ଏବଂ ଏତେ ଉଚ୍ଚକୋଟୀର ଥିଲା ଯେ ଆମେ ସେସବୁ ଜିନିଷ ଗର୍ବର ସହିତ କହିପାରିବା ଏବଂ ନିଜକୁ ଗର୍ବ ମନେ କରିପାରିବା ଯେ ଆମେ ସିନ୍ଧୁ ସଭ୍ୟତା ଯେଉଁଠି ଗଢ଼ି ଉଠିଥିଲା ସେହି ସଭ୍ୟତାର ଦେଶର ଲୋକ ବୋଲିକରି ଆମେ କହିପାରିବା। ଠିକ୍ ଅଛି। ତାପରେ ଏଇଟା ତାଙ୍କର ଡ୍ରେନ୍ର କଥା ମୁଁ କହିଲି, ଘର କଥା ମୁଁ କହିସାରିଲି। ଘର ପ୍ରତ୍ୟେକ ଘରେ ଯେଉଁ ବ୍ୟବସ୍ଥା ଥିଲା, ଆଉ ପ୍ରତ୍ୟେକ ଘରେ କୂପ, ଗୋଟେ ରୋଷେଇ ଘର, ଗୋଟେ ଗାଧୁଆ ଘର, ଗୋଟେ ଅଗଣା, ଏସବୁ ବ୍ୟବସ୍ଥା ନଥାଇ ଆଜି ପର୍ଯ୍ୟନ୍ତ ଗୋଟିଏ ବି ଘରର ଧ୍ୱଂସାବଶେଷ ଆବିଷ୍କୃତ ହୋଇନାହିଁ। ଠିକ୍ ଅଛି। ତାପରେ ଆମେ ଆଲୋଚନା କରିବା ତାଙ୍କର ରାସ୍ତାଘାଟ କଥା। ରାସ୍ତା ଗୁଡ଼ିକ ତାଙ୍କର ଗୋଟେ ବୈଜ୍ଞାନିକ ବା ସାଇଣ୍ଟିଫିକ୍ ପ୍ଲାନ୍ରେ ତିଆରି ହେଇଥିଲା। ପ୍ରତ୍ୟେକଟି ରାସ୍ତା ପୂର୍ବରୁ ପଶ୍ଚିମକୁ ଏବଂ ଉତ୍ତରରୁ ଦକ୍ଷିଣକୁ ଗତି କରୁଥିଲା। ତାର ଅର୍ଥ ହେଲା ଉତ୍ତରରୁ ଦକ୍ଷିଣକୁ ଗତି କରୁଥିବା ରାସ୍ତାକୁ ପୂର୍ବରୁ ପଶ୍ଚିମକୁ ଗତି କରୁଥିବା ରାସ୍ତାଟା କ୍ରସିଂ କରୁଥିଲା। ଠିକ୍ ଅଛି। ସମକୋଣରେ ତାକୁ ଛେଦନ କରୁଥିଲା। ଆଚ୍ଛା, ଏହାର ପଛରେ ମଧ୍ୟ ଗୋଟେ କାରଣ ଥିଲା, ଅଟୋମେଟେଡ୍ କ୍ଲିନିଂ କରିବାର ସିଷ୍ଟମ୍। ଯେତେବେଳେ ବାୟୁ ବା ଯେତେବେଳେ ପବନ ବହୁଥିଲା, ରାସ୍ତା ଉପରେ ପଡ଼ିଥିବା ଆବର୍ଜନା ମଇଳା ଗୁଡ଼ାକ ସେ ଉଡ଼େଇ ନେଇ ଦେଉଥିଲା। ଠିକ୍ ଅଛି। ମାନେ ଅଟୋମେଟେଡ୍ କ୍ଲିନିଂ ସିଷ୍ଟମ୍କୁ ସେମାନେ ସେଠି ଅପରେଟ୍ କରିଥିଲେ। କେତେ ଟେକ୍ନୋଲୋଜି, ମାନେ ନ୍ୟାଚୁରାଲ୍ ଟେକ୍ନୋଲୋଜିର ବ୍ୟବହାର ସେମାନେ କରିଥିଲେ। ଠିକ୍ ଅଛି। ତ ରାସ୍ତା ଗୁଡ଼ିକର କଥା ମୁଁ କହିଲି, ସେଇଟା ସିଧା ଥିଲା ଏବଂ ପରସ୍ପରକୁ କ୍ରସିଂ କରୁଥିଲା। ଠିକ୍ ଅଛି। ତାପରେ ମୁଁ ଜଳ ନିଷ୍କାସନ ବ୍ୟବସ୍ଥା କହିଛି ଯେ ଜଳ ନିଷ୍କାସନ ବ୍ୟବସ୍ଥା ଥିଲା ତାଙ୍କର ସର୍ବୋତ୍କୃଷ୍ଟ। ଠିକ୍ ଅଛି। ତାପରେ ଆମେ ଆଲୋଚନା କରିବା, ଆମେ ପରବର୍ତ୍ତୀ ସ୍ଲାଇଡ଼୍କୁ ଯିବା। ତାଙ୍କର ଉଚ୍ଚ ସାମାଜିକ ଜୀବନ ଏବଂ ଅର୍ଥନୈତିକ ଜୀବନ ବିଷୟରେ ଆମେ ଆଲୋଚନା କରିବା। କେମିତି ସିନ୍ଧୁ ସଭ୍ୟତାର ଲୋକମାନଙ୍କର ସାମାଜିକ ଜୀବନ ଉଚ୍ଚକୋଟୀର ହୋଇପାରିଥିଲା ଏବଂ ତାଙ୍କର ଅର୍ଥନୈତିକ ଜୀବନ ମଧ୍ୟ ଉଚ୍ଚକୋଟୀର ହୋଇପାରିଥିଲା ବା ଉଚ୍ଚ ମାନକ ହୋଇପାରିଥିଲା, ସେ ବିଷୟରେ ଆମେ ଆଲୋଚନା କରିବା। ଠିକ୍ ଅଛି। କେତେଟି ଯୁକ୍ତି ମୁଁ ଏଠି ଦେବାକୁ ଚାହିଁବି ଯେ କାହିଁକି ତାଙ୍କର ସାମାଜିକ ଏବଂ ଅର୍ଥନୈତିକ ଜୀବନ ବେଶୀ ସିରିୟସ୍କର ଥିଲା ବା ଉଚ୍ଚକୋଟୀର ଥିଲା ବୋଲି।
ମହେଞ୍ଜୋଦାରୋରେ ଗୋଟିଏ ସ୍ନାନାଗାରର ଧ୍ୱଂସାବଶେଷ ମିଳିଛି। ଏମିତି ତ ବହୁତ ଗୁଡ଼ିଏ ସ୍ନାନାଗାରର ଧ୍ୱଂସାବଶେଷ ମିଳିଛି ବୋଲି ଐତିହାସିକମାନେ ମତ ଦିଅନ୍ତି, କିନ୍ତୁ ଏଇ ଯେଉଁ ବୃହତ୍ ସ୍ନାନାଗାର କହୁଛୁ ଆମେ ମହେଞ୍ଜୋଦାରୋରେ ଯେଉଁଟା ଅବସ୍ଥିତ ଥିଲା, ତା'ର ଡାଇମେନସନ୍ ଥିଲା 39 ଫୁଟ ଲମ୍ବ, 23 ଫୁଟ ଚଉଡ଼ା ଏବଂ 8 ଫୁଟ ଗଭୀରତା। ଠିକ୍ ଅଛି, ଏହାର ମୁଁ ନେକ୍ସଟ ସ୍ଲାଇଡ଼୍ରେ ଆପଣମାନଙ୍କୁ ଏହାର ଡାଇମେନସନ୍ ଦେଖି ଦେଉଛି, ଆପଣ ଦେଖିପାରିବେ। ଏଇଟା ଥିଲା ସେଇ ମହେଞ୍ଜୋଦାରୋର ବୃହତ୍ ସ୍ନାନାଗାର। ଠିକ୍ ଅଛି, ଏଇଟା ସେ ବୃହତ୍ ସ୍ନାନାଗାରଟା। ଠିକ୍ ଅଛି, ୟାକୁ ଯଦି ଆମେ ଦେଖିବା, ପିଲାମାନେ ଭଲ ଭାବରେ ଦେଖ, ଏଇ ବୃହତ୍ ସ୍ନାନାଗାରର ତା'ର ଫିଚର୍ସ ବିଷୟରେ ମୁଁ କହିବି। ଏଇ ବୃହତ୍ ସ୍ନାନାଗାରଟା ଗୋଟେ ପ୍ରକାଣ୍ଡ କୋଠା ଭିତରେ ଥିଲା, ମାନେ ଏହି ବୃହତ୍ ସ୍ନାନାଗାରର ଚତୁଃପାର୍ଶ୍ୱରେ ଘର ତିଆରି ହେଇଥିଲା। ଠିକ୍ ଅଛି, ମାନେ ଗୋଟେ ଚଟାଣ, ଏଇଟା ଗୋଟେ ଚଟାଣ, ଘର ମଝିରେ ଥିବା ଗୋଟେ ଚଟାଣ ଏବଂ ଏତେ ବଡ଼ ଚଟାଣଟା, ଏଇ ଚଟାଣରେ ପାଣି ଭର୍ତ୍ତି ହେଇକି ଥିଲା। এই ଚଟାଣକୁ ସେମାନେ ସୁଇମିଂ ପୁଲ୍ ଭାବରେ ବ୍ୟବହାର କରୁଥିଲେ। ଆମେ ଯଦି ଭଲ ଭାବରେ ଧ୍ୟାନ ଦେଇକି ଦେଖିବା, ଦେଖନ୍ତୁ ଏଇ ସାଇଡ଼୍ରେ ଏଗୁଡ଼ାକ ଗ୍ୟାଲେରୀ ଗୁଡ଼ାକ, ଏଗୁଡ଼ାକ ସବୁ ଗ୍ୟାଲେରୀ ଗୁଡ଼ାକ, ଏଇଟା ପାହାଚ ସିଡ଼ି ତଳକୁ ଆସିବା ପାଇଁ। ଠିକ୍ ଅଛି, ଏଇଟା ଧ୍ୱଂସାବଶେଷ, ସେଥିପାଇଁ ଏଠି ଆଉ ବହୁତ ଜିନିଷ ଜଣାପଡ଼ିନି, କିନ୍ତୁ ଆମେ ଆହୁରି ଯଦି ସାଇଡ଼୍କୁ ଯିବା, ଏଇପଟେ ଦେଖିବା, ଏଇ ସାଇଡ଼୍କୁ ଯିବା, ଯଦି ଦେଖିବା ବା ଏଇ ସାଇଡ଼୍କୁ ଦେଖିବା, ଏଇ ଗ୍ୟାଲେରୀର ପଛପଟେ ବା ଗ୍ୟାଲେରୀ ପରେ ପରେ ଚତୁଃପାର୍ଶ୍ୱରେ କେତେ ଗୁଡ଼ିଏ କୋଠରୀ ତିଆରି ହେଇଥିଲା। ଠିକ୍ ଅଛି, ସେ କୋଠରୀଟା ସାଧାରଣତଃ ସେମାନେ ପୋଷାକ ବଦଳାଇବା ପାଇଁ ବା ପରିବର୍ତ୍ତନ କରିବା ପାଇଁ ସେମାନେ ବ୍ୟବହୃତ କରୁଥିଲେ। ଠିକ୍ ଅଛି, ତାପରେ ଏଇ ପ୍ରକାଣ୍ଡ କୁଣ୍ଡ ବା ଏଇ ପ୍ରକାଣ୍ଡ ପୁଲ୍ରେ, ଠିକ୍ ଅଛି, ପାଣି ଭର୍ତ୍ତି କରିବା ପାଇଁ ସାଇଡ଼୍ରେ ଗୋଟେ ଜଷ୍ଟ ବଡ଼ କୂପଟେ ଥିଲା। ଘର ବାହାରେ ବା ସ୍ନାନଗାରର ବାହାରେ ଗୋଟେ ପ୍ରକାଣ୍ଡ କୂଅଟେ ଥିଲା। ସେଇ କୂଅରୁ ପରିଷ୍କାର ପାଣି ଏ ଭିତରକୁ ଆସୁଥିଲା ଏବଂ ଏଇ ଭିତରର ଅପରିଷ୍କାର ପାଣି, ବ୍ୟବହୃତ ଅପରିଷ୍କାର ପାଣିକୁ ଡ୍ରେନେଜ୍ କରିବା ପାଇଁ ମାନେ ଡ୍ରେନ୍ ସିଷ୍ଟମ୍ ଥିଲା, ଯେଉଁଟାକି ବାହାରକୁ ଥିଲା। କେତେ ଚମତ୍କାର କଥା ସେମାନେ ଚିନ୍ତା କରିଥିଲେ ଏବଂ ଚମତ୍କାର ଜୀବନ ଜିଉଁଥିଲେ, ଏଥିରୁ ଆମେ ଅନୁମାନ କରିପାରିବା। ଠିକ୍ ଅଛି, ଆଚ୍ଛା, ଏଠି ଆମେ ଅନୁମାନ କରୁ ଯେ ଏଇ ବୃହତ୍ ସ୍ନାନଗାରଟା ସାଧାରଣତଃ ତାଙ୍କର ସାମୂହିକ କାର୍ଯ୍ୟକଳାପରେ ସେମାନେ ବ୍ୟବହୃତ କରୁଥିଲେ। କୌଣସି ପ୍ରତିଯୋଗିତା ଯେତେବେଳେ ସେମାନେ ଅନୁଷ୍ଠିତ କରୁଥିଲେ ବା କୌଣସି ଧର୍ମଗତ ସ୍ନାନ କରିବା ପାଇଁ ବା କୌଣସି ସାମାଜିକ କାର୍ଯ୍ୟରେ ଯେତେବେଳେ ସାମୂହିକ ସ୍ନାନ କରିବାର ବା ସାମୂହିକ ଲୋକମାନଙ୍କୁ ନେଇ ବ୍ୟବହାର କରିବାର କଥା ଉଠୁଥିଲା, ସେତେବେଳେ ସେମାନେ ଏ ବୃହତ୍ ସ୍ନାନାଗାରକୁ ବ୍ୟବହାର କରୁଥିଲେ ବୋଲି ଅନୁମାନ କରାଯାଏ। ଠିକ୍ ଅଛି, ଆମେ ପୁଣି ପୂର୍ବବର୍ତ୍ତୀ ସ୍ଲାଇଡ଼୍କୁ ଯିବା। ମୁଁ କହୁଥିଲି ମହେଞ୍ଜୋଦାରୋର ଏଇ ସ୍ନାନଗାରର କଥା କହିଲି, ହେଲା। ତ ପିଲାମାନେ ଏଠି କହୁଥିଲି ଯେ ତାଙ୍କର ଜୀବନ ଉଚ୍ଚ କୋଟିର ବା ତାଙ୍କର ଅର୍ଥନୈତିକ ସମ୍ପର୍କ ମାନେ ଜୀବନ ସୁଦୃଢ଼ ଥିଲା ବୋଲି। ଯଦି ଆମ ପାଖରେ ପଇସା ନଥିବ ବା ଆମର ସାମାଜିକ ପରିସ୍ଥିତି ଏବଂ ଆମର ଅର୍ଥନୈତିକ ପରିସ୍ଥିତି ଯଦି ସୁଦୃଢ଼ ନଥିବ, ତାହେଲେ ଆମେ ଏସବୁ ମଡ଼ର୍ଣ୍ଣ ଏଣ୍ଟିଟିସ୍କୁ ବ୍ୟବହାର କରିପାରିବା ନାହିଁ। ଠିକ୍ ଅଛି, ତ ଇଏ ଏହା ପ୍ରମାଣ କରେ ଯେ ତାଙ୍କର ଅର୍ଥନୈତିକ ଜୀବନ ନିଶ୍ଚିତ ଭାବେ ବା ଅର୍ଥନୈତିକ ଅବସ୍ଥା ତାଙ୍କର ନିଶ୍ଚିତ ଭାବେ ସଚ୍ଛଳ ଥିଲା। ଠିକ୍ ଅଛି, ତାପରେ ଆଉ ଗୋଟେ କଥା କହିବି ଯେ ଏଠି ଦେଖ ଶେଷରେ ଗୋଟେ ଲେଖା ହେଇଛି ଗୋଟେ ବୃହତ୍ ଶସ୍ୟାଗାର ବୋଲିକରି। ଏମିତି ବହୁତ ଗୁଡ଼ାଏ ବିଲ୍ଡିଂସର ଧ୍ୱଂସାବଶେଷ ମିଳିଛି, ଯାହାକୁ ଆମର ପ୍ରତ୍ନତତ୍ତ୍ୱବିତ୍ ମାନେ କହନ୍ତି ସେ ପ୍ରକାଣ୍ଡ ବିଲ୍ଡିଂସ୍ ଗୁଡ଼ାକ ସେମାନେ ଶସ୍ୟାଗାର ଭାବରେ ବା ଷ୍ଟୋର ରୁମ୍ ଭାବରେ ତାକୁ ବ୍ୟବହାର କରୁଥିଲେ ବୋଲିକରି। କାହିଁକି ନା ସେଇ ଧ୍ୱଂସାବଶେଷରୁ କିଛି କର୍ଣ୍ଣର ବା ଶସ୍ୟମାନଙ୍କର ଅବଶେଷ ମିଳିଛି। ଠିକ୍ ଅଛି, ତ ସେଇ ଶସ୍ୟାଗାରମାନଙ୍କ ମଧ୍ୟରୁ ଗୋଟେ ବୃହତ୍ ଶସ୍ୟାଗାର ଥିଲା। ତାର ଡାଇମେନସନ୍ ଥିଲା 169 ଫୁଟ ଲମ୍ବ ଏବଂ 135 ଫିଟ୍ ଚଉଡ଼ା। ଏହାକୁ ମଧ୍ୟ ମୁଁ ଦେଖିଦେଉଛି ଆପଣଙ୍କୁ, ଆମର ପରବର୍ତ୍ତୀ ସ୍ଲାଇଡ଼୍ରେ ଅଛି। ଆମେ ଦେଖିବା ତାର ଡାଇମେନସନ୍। ଏଇଟା ତ ବୃହତ୍ ସ୍ନାନଗାର ଥିଲା, ଏଇଟା ହରପ୍ପା ସଭ୍ୟତାର ସେଇ ବୃହତ୍ ଶସ୍ୟାଗାରର କଥା। ଦେଖିଲେ କେତେ ବଡ଼ ଏରିଆ। ଠିକ୍ ଅଛି, ତ ଏଇଟା ଥିଲା ତାଙ୍କର ବୃହତ୍ ଶସ୍ୟାଗାର। ଆମେ ପୁଣି
ପୂର୍ବବର୍ତ୍ତୀ ସ୍ଲାଇଡ୍ସକୁ ଫେରିଯିବା ଏବଂ ମୁଁ ଯେଉଁ କଥା କହୁଥିଲି ତାକୁ ଟିକେ ଆଉ ଆଲୋଚନା କରିବା। ଠିକ୍ ଅଛି। ତ ମୁଁ ମହେଞ୍ଜୋଦାରୋର ବୃହତ୍ ସ୍ନାନାଗାରର କଥା କହିଦେଲି ଏବଂ ବୃହତ୍ ଶସ୍ୟାଗାରର କଥା କହିଲି। ଆଉ ଗୋଟେ ପଏଣ୍ଟ, ରାସ୍ତାଘାଟ ଯୋଜନାର ଏକକ ବ୍ୟବସ୍ଥା ଏବଂ ଗୃହ ଯୋଜନା ସୂଚିତ କରେ ଯେ ସେଠାରେ ଏକ ନିରନ୍ତର ପ୍ରଶାସନିକ ବ୍ୟବସ୍ଥା ଥିଲା। ଠିକ୍ ଅଛି। ତ ଏବେ ଚିନ୍ତା କର ଯେ ଗୋଟିଏ ସହରର ବା ଗୋଟିଏ ସଭ୍ୟତାର ଅର୍ଥନୈତିକ ସମ୍ପର୍କ ସେ ବ୍ୟବସ୍ଥା ଯଦି ସୁଦୃଢ଼ ନଥିବ ତାହେଲେ ଏହିସବୁ ଏଣ୍ଟିଟିସ୍କୁ ଲୋକମାନେ କେବେ ମଧ୍ୟ ବ୍ୟବହାର କରିପାରିବେ ନାହିଁ। ତ ଏଥିରୁ ଆମେ ଜାଣିପାରିବା ଯେ ସିନ୍ଧୁ ସଭ୍ୟତାର ଲୋକମାନଙ୍କର ଅର୍ଥନୈତିକ ପରିସ୍ଥିତି ସୁଦୃଢ଼ ଥିଲା ନିଶ୍ଚିତ ଭାବେ ଏବଂ ସେମାନେ ସାମାଜିକ ଜୀବନକୁ ମଧ୍ୟ ଉଚ୍ଚ କୋଟିର ଭାବରେ ଗଢ଼ି ତୋଳିଥିଲେ। ଠିକ୍ ଅଛି। ତାପରେ ଆମେ ପୁଣି ପରବର୍ତ୍ତୀ ସ୍ଲାଇଡ୍କୁ ଯିବା ଏବଂ ଆଲୋଚନା କରିବା ତାଙ୍କର ସାମାଜିକ ଜୀବନ ବିଷୟରେ। ସମାଜ ଥିଲା, କାରଣ ଯେତେବେଳେ ଆମେ କିଛି ଲୋକ ଗୋଟିଏ ଜାଗାରେ ରହିଥାଉ ନିଶ୍ଚିତ ଭାବେ ଆମେ ଏକ ସାମାଜିକ ବନ୍ଧନରେ ଆବଦ୍ଧ ହୋଇକି ରହିଥାଉ। ତ ସିନ୍ଧୁ ସଭ୍ୟତାର ଲୋକମାନଙ୍କର ମଧ୍ୟ ସାମାଜିକ ସିଷ୍ଟମ୍ ଥିଲା, ସାମାଜିକ ବ୍ୟବସ୍ଥା ଥିଲା ଏବଂ ସେଠି ସାଧାରଣତଃ 4ଟି ଗ୍ରୁପ୍ର ଲୋକ ବସବାସ କରୁଥିଲେ। ପ୍ରଥମ ଗ୍ରୁପ୍ ଥିଲେ ପଟୁ ଅଷ୍ଟ୍ରେଲେଟ୍, ଦ୍ୱିତୀୟ ଗ୍ରୁପ୍ ଥିଲେ ଭୂମଧ୍ୟ ସାଗରୀୟ, ତୃତୀୟ ଗ୍ରୁପ୍ ଥିଲେ ମଙ୍ଗୋଲଏଡ୍ ଏବଂ ଚତୁର୍ଥ ଗ୍ରୁପ୍ ଥିଲେ ଆଲପାଇନ୍। ଠିକ୍ ଅଛି। ତ ଏହିପରି ଭାବରେ ସିନ୍ଧୁ ସଭ୍ୟତାରେ 4ଟି ଗ୍ରୁପ୍ର ଲୋକମାନେ ବସବାସ କରୁଥିବା ଆମକୁ ସୂଚନା ମିଳେ। ଠିକ୍ ଅଛି। ତାପରେ ଆମେ ଆଲୋଚନା କରିବା ତାଙ୍କର ଖାଦ୍ୟ, ତାଙ୍କର ଫୁଡ୍ ହ୍ୟାବିଟ୍ସ କ'ଣ ଥିଲା, କ'ଣ ଖାଉଥିଲେ ସେମାନେ। ସାଧାରଣତଃ ସେମାନେ ଗହମକୁ ତାଙ୍କର ମୁଖ୍ୟ ଖାଦ୍ୟ ରୂପରେ ବ୍ୟବହାର କରୁଥିଲେ, କାରଣ ସିନ୍ଧୁ ସଭ୍ୟତା ଗୋଟେ କୃଷି ପ୍ରଧାନ ସଭ୍ୟତା ଥିଲା। କୃଷି ତାଙ୍କର ମୁଖ୍ୟ ଜୀବିକା ଥିଲା। ଠିକ୍ ଅଛି। ତ ଗହମ ତାଙ୍କର ମୁଖ୍ୟ ଖାଦ୍ୟ ଥିଲା। ଗହମ ସହିତ ସେ ବାର୍ଲି ମଧ୍ୟ ଖାଦ୍ୟ ରୂପରେ ଗ୍ରହଣ କରୁଥିଲେ ଏବଂ ଫଳ ମଧ୍ୟ ଖାଉଥିଲେ, ଯେମିତି ଖଜୁରୀ ଖାଉଥିବାର ଆମେ ଅନୁମାନ କରିଥାଉ। ଠିକ୍ ଅଛି। ତ ଏ ବାର୍ଲି, ଅନ୍ୟାନ୍ୟ ଫଳମୂଳ, ପନିପରିବା ଏଗୁଡ଼ାକ ତାଙ୍କର ଅନ୍ୟାନ୍ୟ ଖାଦ୍ୟ ଥିଲା। ତାପରେ ସେମାନେ କ୍ଷୀର ବ୍ୟବହାର କରୁଥିଲେ, ଗାଈ ପୋଷୁଥିଲେ। ଠିକ୍ ଅଛି। ତାଙ୍କର ପଶୁପାଳନ ବିଷୟରେ ଯେତେବେଳେ ଆମେ ଆଲୋଚନା କରିବା ସେତେବେଳେ ଜାଣିବା ଯେ ସେମାନେ କେଉଁ ପଶୁ ପୋଷୁଥିଲେ ଏବଂ ସେ ପଶୁମାନଙ୍କ ମଧ୍ୟରେ ଗାଈ ମଧ୍ୟ ଥିଲା। ତ ଗାଈର କ୍ଷୀରକୁ ସେମାନେ ପାନୀୟ ଭାବରେ ବ୍ୟବହାର କରୁଥିଲେ ଏବଂ ଲୋକମାନେ ଉଭୟ ମାଂସାଶୀ ଏବଂ ନିରାମାଂସାଶୀ ଥିଲେ, ଭେଜିଟେରିଆନ୍ ନନ୍ ଭେଜିଟେରିଆନ୍ ଉଭୟ ଥିଲେ ସେମାନେ। ଠିକ୍ ଅଛି। ତାପରେ ତାଙ୍କର ପଶୁପାଳନ ବିଷୟରେ ଆମେ ଆଲୋଚନା କରିବା। ସେମାନେ କ'ଣ କ'ଣ ପଶୁ ପାଳନ କରୁଥିଲେ ଗୃହପାଳିତ ଭାବରେ। ଠିକ୍ ଅଛି। ସାଧାରଣତଃ ସେମାନେ ଗାଈ, ବଳଦ, ଷଣ୍ଢ ଯେଉଁଟା, ଠିକ୍ ଅଛି, ତାପରେ ମହିଷୀ, ତାପରେ ଓଟ, ମେଣ୍ଢା, ହାତୀ, ଘୁଷୁରୀ, ଛେଳି ଏସବୁ ଥିଲା ତାଙ୍କର ଗୃହପାଳିତ ପଶୁ। ଷଣ୍ଢ, ବଳଦ, ଗାଈ ଏମାନେ ଗୋଟେ ଗ୍ରୁପ୍ର, ତାପରେ ମହିଷୀ, ଓଟ, ମେଣ୍ଢା, ହାତୀ, ଘୁଷୁରୀ, ଛେଳି। ଠିକ୍ ଅଛି। ଆଚ୍ଛା, ସିନ୍ଧୁ ସଭ୍ୟତାର ଲୋକମାନଙ୍କୁ ଘୋଡ଼ାର ବ୍ୟବହାର ଜଣାନଥିଲା। ସେମାନେ ଘୋଡ଼ାର ବ୍ୟବହାର ଜାଣିନଥିଲେ। ଠିକ୍ ଅଛି। କ'ଣ ଜାଣିନଥିଲେ? ଘୋଡ଼ାର ବ୍ୟବହାର ସେମାନେ ଜାଣିନଥିଲେ। କୁହାଯାଏ ଆର୍ଯ୍ୟମାନେ ଭାରତକୁ ଆସିବା ସହିତ ସେମାନେ ଘୋଡ଼ା ନେଇକି ଆସିଥିଲେ ବୋଲି କୁହାଯାଏ। ତାପରେ ବନ୍ୟପ୍ରାଣୀ କ'ଣ ଥିଲେ? ବନ୍ୟପ୍ରାଣୀ ଥିଲେ ଗଧ, ବାଘ, ବାଇସନ୍ ଏସବୁ। ଠିକ୍ ଅଛି। ଏବଂ ଅନ୍ୟାନ୍ୟ ପକ୍ଷୀମାନେ। ତ ଏଇଟା ଥିଲା ତାଙ୍କର ପଶୁ ବିଷୟରେ। ଏବେ ଆମେ ଆଲୋଚନା କରିବା ସେମାନେ କ'ଣ କ'ଣ ଧାତୁ ବ୍ୟବହାର କରୁଥିଲେ। ଠିକ୍ ଅଛି। ସୁନା, ରୂପା, ତମ୍ବା, ପିତ୍ତଳ ଏସବୁର ବିଷୟରେ ତାଙ୍କର ଜ୍ଞାନ ଥିଲା ବା ଏସବୁ ଜିନିଷ ସେମାନେ ବ୍ୟବହାର କରୁଥିଲେ ବୋଲି ଆମେ ପ୍ରମାଣ ପାଇଥାଉ। ଠିକ୍ ଅଛି। ସୁନା, ରୂପା, ତମ୍ବା, ପିତ୍ତଳ ଏସବୁର ବ୍ୟବହାର ସେମାନେ କରୁଥିଲେ। କିନ୍ତୁ ସିନ୍ଧୁ ସଭ୍ୟତାର ଲୋକମାନଙ୍କୁ ଲୁହାର ବ୍ୟବହାର ଜଣାନଥିଲା। ଲୁହାର ବ୍ୟବହାର ସେମାନେ ଜାଣିନଥିଲେ। କ'ଣ ଜାଣିନଥିଲେ? ଲୁହାର ବ୍ୟବହାର ସେମାନେ ଜାଣିନଥିଲେ। ଠିକ୍ ଅଛି। ତାପରେ ତମ୍ବାକୁ ସେମାନେ ବହୁଳ ଭାବରେ ବ୍ୟବହାର କରୁଥିଲେ।
କେଉଁ ଜିନିଷରେ ବ୍ୟବହାର କରୁଥିଲେ? ତମ୍ବାକୁ ଅସ୍ତ୍ରଶସ୍ତ୍ର ତିଆରି କରି ବ୍ୟବହାର କରୁଥିଲେ, ଘରୋଇ ଉପକରଣ ତିଆରି କରିବାରେ ବ୍ୟବହାର କରୁଥିଲେ, ତାପରେ ବାସନ କୁସନ ତିଆରି କରିବାରେ ବ୍ୟବହାର କରୁଥିଲେ, ଖଣ୍ଡା ତିଆରି କରିବାରେ ବ୍ୟବହାର କରୁଥିଲେ, ଛୁରୀ ପାଇଁ ବ୍ୟବହାର କରୁଥିଲେ, କୁରା ପାଇଁ ବ୍ୟବହାର କରୁଥିଲେ। ତ ଏଇସବୁ ଥିଲା ତାଙ୍କର ଧାତୁ ବିଷୟରେ ଆଲୋଚନା। ଆମେ ତାଙ୍କର ପୋଷାକ ବିଷୟରେ ଆଲୋଚନା କରିବା ବର୍ତ୍ତମାନ। କ'ଣ ପିନ୍ଧୁଥିଲେ? ନାରୀମାନେ କ'ଣ ପିନ୍ଧୁଥିଲେ, ପୁରୁଷମାନେ କ'ଣ ପିନ୍ଧୁଥିଲେ, ସେ ବିଷୟରେ ଆମେ ଆଲୋଚନା କରିବା। ଠିକ୍ ଅଛି। ଉଭୟ ସେମାନେ ସୂତା ଏବଂ ପଶମକୁ ବସ୍ତ୍ର ରୂପରେ ବ୍ୟବହାର କରୁଥିଲେ। ମାନେ ସୂତାରେ ତିଆରି ବସ୍ତ୍ର ଏବଂ ପଶମରେ ତିଆରି ବସ୍ତ୍ର ସେମାନେ ବ୍ୟବହାର କରୁଥିଲେ। ମହିଳାମାନେ କ'ଣ ପିନ୍ଧୁଥିଲେ? ନା ମହିଳାମାନେ ପିନ୍ଧୁଥିଲେ ବାହୁ ଏବଂ କାନ୍ଧକୁ ଆଚ୍ଛାଦନ କରି ଅତିରିକ୍ତ କଭର ସୁରକ୍ଷା ଭାବରେ ଏକ ପୋଷାକ ପିନ୍ଧୁଥିଲେ ଏବଂ ଗୋଟେ ସ୍କର୍ଟ ପିନ୍ଧୁଥିଲେ। ଠିକ୍ ଅଛି। ଏବଂ ପୁରୁଷମାନେ କ'ଣ ପିନ୍ଧୁଥିଲେ? ପୁରୁଷମାନେ ତାଙ୍କର ଅଣ୍ଟାରେ ଗୋଟେ କପଡ଼ା ପିନ୍ଧୁଥିଲେ ଏବଂ ଗୋଟେ ଏଡ଼ିସନାଲ୍ କପଡ଼ା ତାଙ୍କର ବାମ କାନ୍ଧକୁ ଆଚ୍ଛାଦନ କଲା ଭଳିଆ ସେମାନେ ବ୍ୟବହାର କରୁଥିଲେ। ଠିକ୍ ଅଛି। ତ ଏଇଟା ଗଲା ମହିଳାମାନେ କ'ଣ ପିନ୍ଧୁଥିଲେ ଏବଂ ପୁରୁଷମାନେ କ'ଣ ପିନ୍ଧୁଥିଲେ ବୋଲି। ଠିକ୍ ଅଛି। ଆମେ ପରବର୍ତ୍ତୀ ସ୍ଲାଇଡ଼୍ରେ ଆଲୋଚନା କରିବା ତାଙ୍କର ଘରୋଇ ଉପକରଣ କ'ଣ ଥିଲା। ଠିକ୍ ଅଛି। ଘରୋଇ ଉପକରଣ ଗୁଡ଼ାକ ତାଙ୍କର କେଉଁଥିରେ ତିଆରି ହେଇଥିଲା ସେ ବିଷୟରେ ଆମେ ଆଲୋଚନା କରିବା। ସାଧାରଣତଃ ସେମାନେ ୱାର୍କରେ ନିର୍ମିତ ଚେୟାର ବ୍ୟବହାର କରୁଥିଲେ, ବେଡ଼୍ ବ୍ୟବହାର କରୁଥିଲେ ଏବଂ ଷ୍ଟୁଲ୍ ବ୍ୟବହାର କରୁଥିଲେ। ଠିକ୍ ଅଛି। ତାପରେ ମାଟିରେ ତିଆରି ପାତ୍ର, ପ୍ଲେଟ୍, ଗିନା, ବେସିନ୍, ସସ୍ପେନ୍, ଷ୍ଟୋରେଜ୍ ପେନ୍ ଏବଂ ପାନୀୟ ପାତ୍ର ସେମାନେ ବ୍ୟବହାର କରୁଥିଲେ। ଠିକ୍ ଅଛି। ତାପରେ ସେମାନେ ତମ୍ବା, ସେଲ୍ ଏବଂ ମାଟିରେ ନିର୍ମିତ ଦୀପ ବ୍ୟବହାର କରୁଥିଲେ। ଦୀପ ମାନେ ଆମ ଯେଉଁ ଦୀପ ଜଳାଇବା ପାଇଁ ଯେଉଁ ବ୍ୟବହାର କରୁ ସେସବୁ ଜିନିଷ ସେମାନେ ବ୍ୟବହାର କରୁଥିଲେ, ଯେଉଁଟାକି ତମ୍ବା, ସେଲ୍ ଏବଂ ମାଟିରେ ନିର୍ମିତ ହୋଇଥିଲା। ତାପରେ ସେମାନେ ଯେଉଁ ମାଟିରେ ଭିନ୍ନ ଭିନ୍ନ ପାତ୍ର ତିଆରି କରୁଥିଲେ, ସେ ପାତ୍ର ଗୁଡ଼ିକୁ ସୁନ୍ଦର ଭାବରେ ଗଢ଼ି ତୋଳିବା ପାଇଁ ବା ଆହୁରି ସୁନ୍ଦର କରିବା ପାଇଁ ସେମାନେ ସେଥିରେ କଳା ରଙ୍ଗ ଏବଂ ନାଲି ରଙ୍ଗ ରଙ୍ଗାୟିତ କରୁଥିଲେ। ଠିକ୍ ଅଛି। ଏଇଟା ଗୋଟେ ପାତ୍ର ଆମେ ଦେଖିପାରିବା। ଏଇଟା ଗୋଟେ ତାଙ୍କର ହରପ୍ପା ସଂସ୍କୃତିର ଗୋଟେ ପଟ୍। ଠିକ୍ ଅଛି। ଏଇଟା ଗୋଟେ ତାଙ୍କର ଖେଳନା। ଓକେ। ତ ତାଙ୍କର ଘରୋଇ ଉପକରଣ ବିଷୟରେ ଆମେ ଆଲୋଚନା କଲେ ଯେ ସେମାନେ ମାଟିରେ ତିଆରି ପ୍ଲେଟ୍, ଗିନା, ବେସିନ୍ ଏସବୁ ବ୍ୟବହାର କରୁଥିଲେ, ତମ୍ବାରେ ତିଆରି ଦୀପମାନେ ବ୍ୟବହାର କରୁଥିଲେ ଏବଂ ମାଟିରେ ତିଆରି ବିଭିନ୍ନ ଅସବାବପତ୍ର ବା ଘରୋଇ ଉପକରଣ ତାଙ୍କର ହେଉଥିଲା। ଠିକ୍ ଅଛି। ତାପରେ ଆମେ ପରବର୍ତ୍ତୀ ସ୍ଲାଇଡ଼୍କୁ ଯିବା। ପରବର୍ତ୍ତୀ ସ୍ଲାଇଡ଼୍ରେ ଆମେ ଆଲୋଚନା କରିବା ତାଙ୍କର ଅଳଙ୍କାର ବିଷୟରେ। ସବୁ ସମୟରେ ମଣିଷ, ସେ ପୁରୁଷ ହେଉ ବା ନାରୀ ହେଉ, କିଛି ନା କିଛି ଅଳଙ୍କାର ଧାରଣ କରିବାକୁ ଚାହିଁଥାଏ। ଅଳଙ୍କାର ପ୍ରିୟ ବା ଅଳଙ୍କାର ମନସ୍କ ହେଇଥାଏ। ତ ସିନ୍ଧୁ ସଭ୍ୟତାର ଲୋକମାନଙ୍କର ଅଳଙ୍କାର କ'ଣ କ'ଣ ଥିଲା? ସିନ୍ଧୁ ସଭ୍ୟତାର ଲୋକମାନେ ଅଳଙ୍କାର ପ୍ରିୟ ଥିଲେ। ଉଭୟ ପୁରୁଷମାନେ ଏବଂ ମହିଳାମାନେ ଅଳଙ୍କାର ପ୍ରିୟ ଥିଲେ। ଠିକ୍ ଅଛି। ତାଙ୍କର ପ୍ରିୟ ଅଳଙ୍କାର ସୁନା ଥିଲା, ରୂପା ଥିଲା। ଠିକ୍ ଅଛି। ତା ସହିତ ସେମାନେ ତମ୍ବା ଏବଂ ମୂଲ୍ୟବାନ ପଥରରେ ସଜା ହେଇଥିବା ଜେଡ୍, କାର୍ନେଲିୟନ୍, ଆଗେଟ୍, ଲାପିସ୍ ଲାଜୁଲି ଏସବୁ ଅଳଙ୍କାର ସେମାନେ ବ୍ୟବହାର କରୁଥିଲେ, ଯେଉଁଟାକି ତମ୍ବା ଏବଂ ବିଭିନ୍ନ ପଥରରେ ସଜା ହେଇଥିଲା। ଠିକ୍ ଅଛି। ତାପରେ ସେମାନେ ପ୍ରାସାଧନ ସାମଗ୍ରୀ ବ୍ୟବହାର କରୁଥିଲେ ବୋଲି ତାଙ୍କର ଧ୍ୱଂସାବଶେଷରୁ ଆମକୁ ପ୍ରମାଣ ମିଳିଛି। ଠିକ୍ ଅଛି। କିଛିଟା ଭ୍ୟାନିଟି କେସ୍ ଏବଂ ଟଏଲେଟ୍ରିଜ୍ ଧ୍ୱଂସାବଶେଷରୁ ମିଳିଛି। ଠିକ୍ ଅଛି। ତ ଏଇ ଭ୍ୟାନିଟି କେସ୍ ଏବଂ ଟଏଲେଟ୍ରିଜ୍ର ଆବିଷ୍କାର ପ୍ରମାଣ କରେ ଯେ ସେମାନେ ତାଙ୍କର ଚେହେରାକୁ ସୁନ୍ଦର କରିବା ପାଇଁ ରଙ୍ଗ ଏବଂ ପ୍ରାସାଧନ ସାମଗ୍ରୀ ଧାରଣ କରୁଥିଲେ। ଠିକ୍ ଅଛି। ତାପରେ ଆମେ ପରବର୍ତ୍ତୀ ସ୍ଲାଇଡ୍ସରେ ଆଲୋଚନା କରିବା ତାଙ୍କର ବୃତ୍ତି ବିଷୟରେ। ସେମାନେ କ'ଣ କାମ କରୁଥିଲେ, ତାଙ୍କର ଧନ୍ଦା କ'ଣ ଥିଲା। ଠିକ୍ ଅଛି। ମୁଁ ଆଗରୁ କହି ରଖିଛି ଯେ ସିନ୍ଧୁ ସଭ୍ୟତାର ଲୋକମାନଙ୍କର ମୁଖ୍ୟ ଜୀବିକା ଥିଲା କୃଷି। କୃଷିଭିତ୍ତିକ ସଭ୍ୟତା ଥିଲା ବୋଲି ମୁଁ ଆଗରୁ ଆଲୋଚନା କରିଛି। ଠିକ୍ ଅଛି। କୃଷି ତାଙ୍କର ମୁଖ୍ୟ ଜୀବିକା ଥିଲା ବା ତାଙ୍କର ବୃତ୍ତିର ମୁଖ୍ୟ ଉତ୍ସ ଥିଲା। କିନ୍ତୁ କୃଷି ସାଙ୍ଗେ ସାଙ୍ଗେ ଅନ୍ୟ ବୃତ୍ତିର ଲୋକମାନେ ମଧ୍ୟ ସେଠି ବସବାସ କରୁଥିଲେ। କାରଣ ମୁଁ କହିଛି ଯେ ସିନ୍ଧୁ ସଭ୍ୟତା ଗୋଟେ ସହରୀୟ ସଭ୍ୟତା ଥିଲା ଏବଂ ସହରରେ ଯେତେବେଳେ ଲୋକମାନେ ରହନ୍ତି, ସହରରେ ଭିନ୍ନ ଭିନ୍ନ ବୃତ୍ତିର ଲୋକମାନେ, ଭିନ୍ନ ଭିନ୍ନ ଧନ୍ଦା କରୁଥିବା ଲୋକମାନେ ସହରରେ ବସବାସ କରନ୍ତି। ତ କ'ଣ କ'ଣ ବୃତ୍ତିର ଲୋକମାନେ ରହୁଥିଲେ? ସୁନା କାରିଗରମାନେ ରହୁଥିଲେ, ତାପରେ ହାତୀଦାନ୍ତ କାରିଗର ରହୁଥିଲେ, ପଥର କଟାଳିମାନେ ରହୁଥିଲେ, ବୁଣାକାରମାନେ ରହୁଥିଲେ, କୁମ୍ଭକାର ରହୁଥିଲେ,
ଚିତ୍ରକାର ରହୁଥିଲେ। ଠିକ୍ ଅଛି। ତ ଏଇସବୁ ବୃତ୍ତିର ଲୋକମାନେ ସହରରେ ବା ସିନ୍ଧୁ ସଭ୍ୟତାରେ ବସବାସ କରୁଥିଲେ। ତାପରେ କୁଶଳୀ ଏବଂ ଅଣକୁଶଳୀ ଶ୍ରମିକମାନେ ଇଟା ଭାଟିରେ କାମ କରୁଥିଲେ। ସେତେବେଳେ ବି ସ୍କିଲ୍ଡ ଆଉ ଅନସ୍କିଲ୍ଡ ଲେବର ଥିଲେ ବା ୱାର୍କର ଥିଲେ, ସେମାନେ ସମସ୍ତେ ଇଟା ଭାଟିରେ କାମ କରୁଥିଲେ। ଆଚ୍ଛା, ତାପରେ ବ୍ୟବସାୟୀ ଶ୍ରେଣୀର ଧନୀ ଲୋକମାନେ ସାମାଜିକ ସଂରଚନାର ଏକ ବିଶିଷ୍ଟ ଭୂମିକା ଗ୍ରହଣ କରୁଥିଲେ। ଠିକ୍ ଅଛି। ଯେଉଁ ଧନୀ ଲୋକମାନେ ଥିଲେ ସେମାନେ ସାମାଜିକ ସ୍ଥିତିକୁ ବା ସାମାଜିକ ପରିକଳ୍ପନାକୁ ବା ସାମାଜିକ ଅର୍ଡ଼ରକୁ ସିଷ୍ଟମକୁ ସେମାନେ ଷ୍ଟ୍ରଙ୍ଗ କରୁଥିଲେ। ଠିକ୍ ଅଛି। ତାପରେ ଆରବ ସାଗରରୁ ସେମାନେ ମାଛ ଆମଦାନୀ କରୁଥିଲେ। ଆମର ସିନ୍ଧୁ ସଭ୍ୟତା କେଉଁଠି ଥିଲା କି? ସିନ୍ଧୁ ସଭ୍ୟତା ଗୁଜରାଟ, ପାକିସ୍ତାନ, ପଞ୍ଜାବ, ସିନ୍ଧୁ ପ୍ରଦେଶ এই ଏରିଆରେ ଥିଲା। ଠିକ୍ ଅଛି। ଏବଂ ଏଇଟା କେଉଁ ପଟେ ଅଛି? ଏଇଟା ଅଛି ଆମର ଉତ୍ତର ପଶ୍ଚିମ ପଟେ। ଠିକ୍ ଅଛି। ଏବଂ ପଶ୍ଚିମ ଦିଗରେ ଆମର କ'ଣ ଅଛି? ଭାରତର ପଶ୍ଚିମ ଦିଗରେ ଅଛି ଆରବ ସାଗର। ତ ଆରବ ସାଗରରୁ ସେମାନେ ମାଛ ଆମଦାନୀ କରୁଥିଲେ। ଠିକ୍ ଅଛି। ପରବର୍ତ୍ତୀ ସ୍ଲାଇଡ୍ସରେ ଆମେ ଆଲୋଚନା କରିବା ତାଙ୍କର ବାଣିଜ୍ୟ ଏବଂ ପରିବହନ ବିଷୟରେ। ତାଙ୍କର ବହିର୍ବାଣିଜ୍ୟ ଅନ୍ତର୍ବାଣିଜ୍ୟ କ'ଣ ଥିଲା ଏବଂ ତାଙ୍କର ପରିବହନର ମାଧ୍ୟମ କ'ଣ ଥିଲା। ଠିକ୍ ଅଛି। ଆମେ ଆଲୋଚନା କରିବା ଯେ ସିନ୍ଧୁ ସଭ୍ୟତାର ଲୋକମାନେ ଦକ୍ଷିଣ ଭାରତରୁ, ରାଜପୁତନାରୁ, ଆଫଗାନିସ୍ତାନରୁ, ପାରସ୍ୟରୁ, ବଲୁଚିସ୍ତାନରୁ ତମ୍ବା, ଟିଣ, ଠିକ୍ ଅଛି, କ'ଣ ଆଣୁଥିଲେ? ତମ୍ବା ଆଣୁଥିଲେ, ଟିଣ ଆଣୁଥିଲେ, ସୁନା ଆଣୁଥିଲେ ଏବଂ ରୂପା ଆମଦାନୀ କରୁଥିଲେ। ଠିକ୍ ଅଛି। ତା ସହିତ ପଶ୍ଚିମ ଏସିଆରେ ସିନ୍ଧୁ ସଭ୍ୟତାର କେତେ ଗୁଡ଼ିଏ ସିଲ୍ ଆବିଷ୍କାର ହେଇଛି। ଠିକ୍ ଅଛି। ସେ ଇରାନ ଇରାକ ଏରିଆରେ ଯେଉଁଠି ଆମେ ମେସୋପଟେମିଆ ସଭ୍ୟତାର କଥା ଆମେ ଆଲୋଚନା କରୁ, ତ ସେଇ ଏରିଆରେ ମଧ୍ୟ ପଶ୍ଚିମ ଏସୀୟ ରାଜ୍ୟ ମାନେ ଦେଶମାନଙ୍କରେ, ଠିକ୍ ଅଛି, ପଶ୍ଚିମ ଏସିଆରେ ସିନ୍ଧୁ ସଭ୍ୟତାର ବହୁତ ଗୁଡ଼ିଏ ସିଲ୍ ବା ମୋହର ଆବିଷ୍କାର ହେଇଛି। ତ ଏଇ ସିଲ୍ର ଆବିଷ୍କାର ପ୍ରମାଣ ଦିଏ ଯେ ସିନ୍ଧୁ ସଭ୍ୟତାର ଲୋକମାନଙ୍କର ବାଣିଜ୍ୟିକ ସମ୍ପର୍କ ମେସୋପଟେମିଆ ସଭ୍ୟତାର ଲୋକମାନଙ୍କ ସହିତ ଥିଲା। ଠିକ୍ ଅଛି। ତାପରେ ସିନ୍ଧୁ ସଭ୍ୟତାର ବହୁତ ଗୁଡ଼ିଏ ସିଲ୍ ମୋହର ଉପରେ ଜାହାଜର ଚିତ୍ର ଥିବା ଆମେ ଦେଖିବାକୁ ପାଉ। ଠିକ୍ ଅଛି। ତ ଜାହାଜର ଚିତ୍ର ସେମାନେ ଯେଉଁ ଅଙ୍କନ କରିଛନ୍ତି, ଜାହାଜ ବିଷୟରେ ତାଙ୍କର ଜ୍ଞାନ ଥିଲା, ସେଥିପାଇଁ ସେମାନେ ତାଙ୍କର ମୋହରରେ ତାଙ୍କର ସିଲ୍ରେ ସେ ଜାହାଜର ଚିତ୍ର ଅଙ୍କନ କରିଛନ୍ତି। ଠିକ୍ ଅଛି। ତ ଏହା ପ୍ରମାଣ କରେ ଯେ ସେମାନେ ଜାହାଜର ବ୍ୟବହାର ନିଶ୍ଚିତ ଭାବେ କରୁଥିଲେ ବହିର୍ବାଣିଜ୍ୟ କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ। ଠିକ୍ ଅଛି। ତାପରେ ଧ୍ୱଂସାବଶେଷରୁ ଓଟର କଙ୍କାଳର ଅବଶେଷ ମିଳିଛି। ଠିକ୍ ଅଛି। ତ ଆମେ ଏଥିରୁ ଅବଗତ ହଉ ଯେ ସେମାନେ ଓଟକୁ ସାଧାରଣତଃ ତାଙ୍କର ସ୍ଥଳପଥରେ ପରିବହନର ଗୋଟେ ମାଧ୍ୟମ ରୂପେ ବ୍ୟବହାର କରୁଥିଲେ। ଠିକ୍ ଅଛି। ତାପରେ ଗୋଟେ ଟୟ, ମୁଁ ସେ ଗୃହ ଉପକରଣ କଲାବେଳେ ଗୋଟେ ଟୟ ଦେଖିଥିଲି, ଗୋଟେ ପାତ୍ର ସାଙ୍ଗରେ ଗୋଟେ ଟୟ ଦେଖିଥିଲି। ତ ସେ ଟୟଟା କ'ଣ ଥିଲା? ସେଇଟା ଗୋଟେ ଶଗଡ଼ ଗାଡ଼ିର ଟୟ ଥିଲା। ମୁଁ ତାକୁ ଦେଖିବାକୁ ଚାହିଁବି ଆଉ ଥରେ। ଠିକ୍ ଅଛି। ଆମେ ବ୍ୟାକ୍ କରିବା ସେଇ ସ୍ଲାଇଡ଼୍କୁ। ଏଇଟା ଦେଖ, ଏଇଟା ଗୋଟେ ଟୟ। ଠିକ୍ ଅଛି। ଏଇ ଟୟଟା କ'ଣ? ଏଇଟା ଗୋଟେ ବଳଦ ଗାଡ଼ି ବା ଶଗଡ଼ ଗାଡ଼ିର ଗୋଟେ ଖେଳନା। ତ ଏଥିରୁ ପ୍ରମାଣ ମିଳେ ଯେ ସିନ୍ଧୁ ସଭ୍ୟତାର ଲୋକମାନେ ଶଗଡ଼ ଗାଡ଼ିର ବ୍ୟବହାର କରୁଥିଲେ ଏବଂ ବଳଦ ତ ସେମାନେ ପୋଷିଥିଲେ। ମୁଁ କହିଛି ବଳଦ ଷଣ୍ଢ ପୋଷୁଥିଲେ ବୋଲିକରି। ତ ସେ ଶଗଡ଼ ଗାଡ଼ିକୁ ସମ୍ଭବତଃ ସେମାନେ ବଳଦ ଦ୍ୱାରା ଟଣାଉଥିଲେ। ଠିକ୍ ଅଛି। ତ ଓଟର ଅବଶେଷ ମିଳିଲା। ତାପରେ ଦୁଇ ଚକିଆ ବଳଦ ଗାଡ଼ିର ବ୍ୟବହାର କରୁଥିଲେ ବୋଲିକରି ଆମେ ଜାଣିପାରିଲା। ଏଇଟା ଥିଲା ତାଙ୍କର ବାଣିଜ୍ୟ ଏବଂ ପରିବହନ ବିଷୟରେ। ବର୍ତ୍ତମାନ ଆମେ ଆଲୋଚନା କରିବା ତାଙ୍କର ଓଜନ ଏବଂ ମାପ ବିଷୟରେ। ସେମାନେ ଓଜନ କେମିତି କରୁଥିଲେ, ମାପ କେମିତି କରୁଥିଲେ, ହେଲା। ଆଜି ପର୍ଯ୍ୟନ୍ତ ସିନ୍ଧୁ ସଭ୍ୟତାର ଧ୍ୱଂସାବଶେଷରୁ 558 ପ୍ରକାର ବଟକରାର ମାନେ ଅବଶେଷ ଆମକୁ ମିଳିଛି। ତ ଏଥିରୁ ଆମେ ଜାଣୁ ଯେ ସେମାନେ ଓଜନ ଏବଂ ମାପ ବ୍ୟବହାର କରୁଥିଲେ ଏବଂ ସେମାନେ ବିଭିନ୍ନ ବଟକରା ବ୍ୟବହାର କରୁଥିଲେ ଏବଂ ସେଇ ବ୍ୟବହାର ଗୁଡ଼ିକର ସଂଖ୍ୟା ଆଜି ପର୍ଯ୍ୟନ୍ତ ଯେତେ ବି ଆବିଷ୍କୃତ ହୋଇଛି ତାର ସଂଖ୍ୟା ହେଉଛି 558ଟି।
ठीक अच्छे तापर दशमिक व्यवस्था बा दशमिक संख्यार व्यवहार मध्य से माने करुले बोली जना जाए ठीक अच्छे फ्रैक्शनल नॉलेज तांकर थिला तापर तांकर अस्त्र शस्त्र विषय आम आलोचना करवा से कौन अस्त्र शस्त्र व्यवहार करुले अस्त्र शस्त्र आम कहीं व्यवहार करूँ अस्त्र शस्त्र आम व्यवहार करूँ आक्रमण करने किंबा आत्मसुरक्षा करने तो निश्चित भाव से आक्रमण एवं आत्मसुरक्षा किसी अस्त्र शस्त्र बा वेपन्स से व्यवहार करुले से वेपन्स कौन तैयारी होता कौन कौन वेपन्स थिला से विषय आलोचना करवा ठीक अच्छे से जो वेपन्स तैयारी होता से साधारणतः तंबारे तैयारी होता पितल तैयारी होता एवं पत्थर तैयारी होता ठीक अच्छे एवं से अस्त्र शस्त्र गुड़ाक कौन थी कुराड़ी थिला बर्छा खंडा धनु तीर मेसी खंडा खंडाटा दुई थर कही ठीक अच्छे तो ये सब कुराड़ी है बर्छा है खंडा है धनु है तीर है मेसी है ये सब था अस्त्र शस्त्र एवं ये सब तंबा एवं पितल तैयारी होता पिला मुझे आगु कही सिंधु सभ्यतार लोक मान लुहार व्यवहार जना नाला से लुहारे व्यवहार होता कौन उपकरण बा कौन अस्त्र शस्त्र से व्यवहार कर लुहार व्यवहार केतेबेले भारतर लोक मैंने कले जितेबेले आर्य मैंने भारत को आसिले से लुहार व्यवहार से जानी लुहार व्यवहार भारत में आरंभ है ठीक अच्छे तो सिंधु सभ्यतार लोक मान लुहार व्यवहार जना नापर से मैंने आउ कौन व्यवहार करते निजर आत्मरक्षा करने कवच शरीर को बचाइवाई कवच व्यवहार करते सिल्ड व्यवहार करते युद्धर गोटे सिल्ड साधारणतः सैन्य मैंने व्यवहार करते पुराना आम जदि युद्ध कौशल को देखा बोले सिल्ड व्यवहार करुवे ये जिनस आम देखा पाई था से हेलमेट तैयारी करते हेलमेट व्यवहार करते मुंड को बचाइवाई मुंड को सुरक्षित रखापी हेलमेट व्यवहार करते हाथ को सुरक्षा करने बाजुबंद व्यवहार करते तो कौन कौन व्यवहार करते से व्यवहार करते कवच सिल्ड हेलमेट बाजुबंद ये सब जिनस किंतु सिंधु सभ्यतार लोक मानकर प्रवृत्ति युद्ध प्रवृत्ति नथिला से युद्ध प्रिय नथिले युद्ध मनस्क नथिले से शांति मनस्क लोक थे शांति प्रिय लोक थे से युद्ध प्रिय लोक नथिले बर्तमान आम तांकर धर्म धारणा विषय आलोचना करवा से कौ धर्मर लोक थे कौ धर्म प्रचलित था से समय ठीक अच्छे सिंधु सभ्यतार लोक मानकर धर्म कौन थिला से विषय आज पर्यंत कौन कंक्रीट डिसीजन आम नहीं पारिनु बा कौन कंक्रीट इनफॉरमेशन आमको एपर्यंत मिली पारि आम सठिक भाव में कहीपरिवानी जे से सिंधु सभ्यतार लोक मानकर धर्म कौन थिला तथापि ध्वंसावशेष जो किसी अवशेष मिली से अवशेष को आम अनुध्यान करिकी आम कहीपर गोटे कल्पना करें गोटे अनुमान लगे पार कौ कौ धर्म से चलूला है अच्छा मुझे कहीं एमती कहली धर्म विषय आमको कौन कंक्रीट इनफॉरमेशन नहीं बोली ध्वंसावशेष आज पर्यंत कौन एमती ध्वंसावशेष मिली ना जोटा कि कौन मंदिर कौन पूजास्थली पूजा वेदी बा कौन देवालय ध्वंसावशेष हो ठीक अच्छे माने आज पर्यंत आम कौन पूजा संपर्कित बा मंदिर संपर्कित कौन ध्वंसावशेष पाई पारी ना से आम तांकर धर्म विषय आम कौन पूजा करते से विषय आम कहीपर सठिक भाव में तथापि किसीटा सिल एवं माटी पात्र रे जो चित्र गुड़ाक चित्रित होती से चित्र गुड़ाक आम अनुध्यान कहीपर से चित्रित होता इमेज गुड़ाक प्रतिकृति गुड़ाक साधारणतः तांकर आराध्य देवता मानकर प्रतिकृति थिला बोली ठीक अच्छे अच्छा सिल मानक किंतु जो चित्र अंकित होती पुरुष चित्र अपेक्षा नारी चित्र परिमाण अधिक तो ये प्रमाण मिले से माने नारी पूजा बा नारी शक्ति को से माने बेसी पूजा करते से माने मातृ उपासक थे कौन थे मातृ उपासक थे ठीक पुरुष देवता को मध्य पूजा करते नारी देवी को किंतु बेसी पूजा करते से ठीक अच्छे तापर से माने विभिन्न प्रकृतिर भिन्न भिन्न अंश उपरे से माने देवत्व आरोप करते जमीती गछ गछ को पूजा करते गछ उपर से देवत्व आरोप करते पत्थर उपर देवत्व आरोप करते विभिन्न पशु पक्षी मानक उपर देवत्व आरोप करते ठीक अच्छे तो प्रकृति उपर उपासक थे बोली कहुपर ठीक अच्छे प्रकृति को सी पूजा करते बोली आम कहीपर तापर
କାଲିବଙ୍ଗନରୁ ଗୋଟିଏ ଶିବଲିଙ୍ଗର ଅବଶେଷ ମିଳିଛି। ତ ସେଇଥିରୁ ଆମେ ଜାଣିପାରିବା ଯେ ସେମାନେ ଲିଙ୍ଗ ଏବଂ ଯୋନିର ପୂଜା କରୁଥିଲେ। ଠିକ୍ ଅଛି। ତ ଶିବ ଏବଂ ଶିବଲିଙ୍ଗର ଅର୍ଥ ପ୍ରମାଣ କରିବା ସେଇ ଯୋନି ଏବଂ ଲିଙ୍ଗର ଯେଉଁ ଧ୍ୱଂସାବଶେଷ ମିଳିଛି ସେଥିରୁ ଜଣାପଡ଼େ ଯେ ସେମାନେ ଶିବଙ୍କୁ ପୂଜା କରୁଥିଲେ ବୋଲି ଆମେ ବିଶ୍ୱାସ କରିପାରିବା। ଠିକ୍ ଅଛି। ଆଚ୍ଛା, ସେମାନଙ୍କର ଭୂତ ଭୟ ଥିଲା। ସେମାନେ ଭୂତ ପ୍ରେତ ପିଶାଚ ଏସବୁ ଭୟ ତାଙ୍କର ଥିଲା, ଡରୁଥିଲେ ସେମାନେ। ଠିକ୍ ଅଛି। ଆଉ ସେମାନଙ୍କର ଯୋଗ ଅଭ୍ୟାସ ମଧ୍ୟ କରୁଥିଲେ। ସେମାନେ ମେଡ଼ିଟେସନ୍ ଯେଉଁଟା କହୁଛୁ, ମେଡ଼ିଟେସନ୍ ମଧ୍ୟ ସେମାନେ କରୁଥିଲେ ବୋଲି ଆମକୁ ଜାଣିବାକୁ ମିଳେ। ଠିକ୍ ଅଛି। ପରବର୍ତ୍ତୀ ସ୍ଲାଇଡ଼୍ରେ ଆମେ ଆଲୋଚନା କରିବା। ମୁଁ କହିଥିଲି ମହିଳାମାନଙ୍କର ଚିତ୍ର ଥିବାର ବହୁତ ଗୁଡ଼ାଏ ସିଲ୍ ମୋହର ଆବିଷ୍କୃତ ହେଇଛି ବୋଲିକରି। ଠିକ୍ ଅଛି। ତ ସେଇ ସିଲ୍ ଗୁଡ଼ାକ ସାଧାରଣତଃ ଟେରାକୋଟାରେ ତିଆରି ହେଇଥିଲା ଏବଂ ମାଟିରେ ମଧ୍ୟ ତିଆରି ହେଇଥିଲା। ଠିକ୍ ଅଛି। ତ ଗୋଟିଏ ନାରୀ ମୂର୍ତ୍ତି ର ଆବିଷ୍କାର ବହୁତ ସାଧାରଣ କଥା, ପ୍ରାୟ ଜାଗାରେ ସେଇଟା ମିଳିଛି। ଯେ ସେଇଟା କ'ଣ, ସେଇଟା ଥିଲା ଗୋଟେ ଚମତ୍କାର ନାରୀ ମୂର୍ତ୍ତି। ଠିକ୍ ଅଛି। ଯାହାକୁ ଆମେ ମହାନ ମାତା ବା ପ୍ରକୃତି ଦେବୀ ବୋଲି ବିବେଚନା କରୁଥିଲେ ବୋଲି ଅନୁମାନ କରୁ। ଠିକ୍ ଅଛି। ଏବଂ ସେଇଭଳିଆ ମହିଳା ଚିତ୍ରର ମୋହର ସିଲ୍ ଗୁଡ଼ାକ ମେସୋପଟାମିଆ, ଏସିଆ ମାଇନର, ସିରିଆ, ପାଲେଷ୍ଟାଇନ୍, ସାଇପ୍ରସ୍, କ୍ରିଟ୍, ବାଲକାନ ଏବଂ ଇଜିପ୍ଟରୁ ମଧ୍ୟ ଆବିଷ୍କୃତ ହୋଇଛି। ଆଚ୍ଛା, ତାପରେ ଆଉ ଗୋଟେ ପ୍ରତିକୃତି ବସ୍ତ୍ରାବୃତା, ବିନା ଗାର୍ଡଲରେ ଗୋଟେ ବସ୍ତ୍ର ପିନ୍ଧିଥିବା, ତାପରେ ବହୁତ ଅଳଙ୍କାର ଧାରଣ କରିଥିବା ଏବଂ ମୁଣ୍ଡରେ ଗୋଟେ ଟୋପି, ଫେନ୍ ଆକୃତିରେ ଗୋଟେ ଟୋପି ଥିବା, କାନରେ ରିଙ୍ଗ ଥିବା ଗୋଟେ ନାରୀ ମୂର୍ତ୍ତି ପ୍ରାୟ ଜାଗାରୁ ଆବିଷ୍କୃତ ହୋଇଛି। ଠିକ୍ ଅଛି। ଓକେ। ତ ସିନ୍ଧୁ ସଭ୍ୟତାରେ ଏଇ ଯେଉଁ ନାରୀ ମୂର୍ତ୍ତିର ଆବିଷ୍କାର ସେମାନଙ୍କର ସଙ୍ଗୀତ ପ୍ରିୟତାର ପ୍ରମାଣ ଦିଏ। କେଉଁ ନାରୀ ମୂର୍ତ୍ତିର ଆବିଷ୍କାର? ଏଠି ଗୋଟେ ମୋ ସାଇଡ଼୍ରେ ତାକୁ ଗୋଟେ ନାରୀ ମୂର୍ତ୍ତି ଦେଖେଇଛି। ଏଥିରେ ଏଇ ନାରୀର ଯଦି ଆମେ ଶାରୀରିକ ଗେଶ୍ଚରକୁ ବା ତା'ର ଶାରୀରିକ ମୁଦ୍ରାକୁ ଯଦି ଆମେ ଦେଖିବା, ଦେଖ ଗୋଟେ ହାତ ଅଣ୍ଡାରେ ଅଛି, ଅନ୍ୟ ହାତଟି ଆଣ୍ଠୁ ଉପରକୁ ଜଙ୍ଘ ଉପରେ ଅଛି ଏବଂ ଏମିତି ଲାଗୁଛି ଯେ ସତେ ଯେମିତି ଏଇ ମୂର୍ତ୍ତିଟି ବା ଏଇ ମୂର୍ତ୍ତିରେ ଥିବା ନାରୀଟି ଗୋଟେ ନୃତ୍ୟ ମୁଦ୍ରାରେ ଅଧିଷ୍ଠିତ ହେଇଛି ବା ନୃତ୍ୟ ମୁଦ୍ରାରେ ଠିଆ ହେଇଛି। ତ ଏଇ ମୂର୍ତ୍ତି ବା ଏଇ ପ୍ରତିକୃତିକୁ ଦେଖିଲେ ଆମେ ଜାଣିପାରୁ ଯେ ସିନ୍ଧୁ ସଭ୍ୟତାର ଲୋକମାନଙ୍କର ସଙ୍ଗୀତ ଜ୍ଞାନ ଥିଲା ବା ସଙ୍ଗୀତ ପ୍ରିୟ ଥିଲେ ସେମାନେ। ଠିକ୍ ଅଛି। ତାପରେ ଆମେ ପରବର୍ତ୍ତୀ ସ୍ଲାଇଡ୍ସରେ ଆମେ ତାଙ୍କର ପୁରୁଷ ଦେବତାମାନଙ୍କର ବିଷୟରେ ଆଲୋଚନା କରିବା। କ'ଣ କ'ଣ ପୁରୁଷ ଦେବତାଙ୍କୁ ସେମାନେ ପୂଜା କରୁଥିଲେ। ହେଲା, ଏଠି ଗୋଟେ ଇମେଜ୍ ଅଛି। ଦେଖ, ଏଠି ଇମେଜ୍ ଅଛି ଯେ ଗୋଟେ ଲୋକ ଯୋଗ ଅଭ୍ୟାସ କଲା ଭଳିଆ, ଯୋଗରେ ନିଦ୍ରିତ ଥିଲା ଭଳିଆ ବସିଛି। ଠିକ୍ ଅଛି। ଯୋଗ ମୁଦ୍ରାରେ ତାଙ୍କର ମୁଣ୍ଡରେ ଏଇଟା ସିଂହ ଅଛି। ତାପରେ ସାଇଡ଼୍ରେ ଏଇଟା ଗୋଟେ ସିଂହ ଏଇଟା ଅଛି। ଏଇଟା ସିଂହ ଥିଲା, ଏଇଟା ଗୋଟେ ସିଂହ। ଏପଟେ ମେଷ, ହରିଣ, ବଳଦ, ବହୁତ ଗୁଡ଼ାଏ ପଶୁ ତାଙ୍କୁ ଘେରି ରଖିଛନ୍ତି। ଠିକ୍ ଅଛି। ତ ଏମିତି ଗୋଟେ ମୂର୍ତ୍ତି ଯାହାର ତିନୋଟା ମୁହଁ। ଠିକ୍ ଅଛି। ଯୋଗ ମୁଦ୍ରାରେ ଥିବା ଗୋଟେ ସିଂହମସ୍ତା ତ୍ରିମୁଖ ମୂର୍ତ୍ତିର ଆବିଷ୍କାର ଆମକୁ ହେଇଛି ତାଙ୍କର ମୋହରମାନଙ୍କରେ। ପ୍ରାୟ ମୋହରମାନଙ୍କରେ ସେଇ ଇମେଜ୍ଟା ଅଛି, ଯାହାକୁ ଆମେ ପଶୁପତିଙ୍କର ପ୍ରତିକୃତି ବା ଆକୃତି ବୋଲି ଆମେ କହିପାରିବା। ଏବଂ ପଶୁପତି କିଏ? ପଶୁପତି ହେଉଛନ୍ତି ଶିବ। ଠିକ୍ ଅଛି। ତ ଜନ୍ ମାର୍ଶାଲ କ'ଣ କହିଛନ୍ତି? ସାର୍ ଜନ୍ ମାର୍ଶାଲ କହିଛନ୍ତି ଯେ ଏଇ ଆକୃତିଟା ହେଉଛି ବା ଏଇ ପଶୁପତି ରୂପଟା ହେଉଛି ଶିବଙ୍କର ଆଦିମ ରୂପ। ଠିକ୍ ଅଛି। ପ୍ରୋଟୋ ଟାଇପ୍ ଇମେଜ୍ ଅଫ୍ ଶିବ ବୋଲି ସେ କହିଛନ୍ତି। ଠିକ୍ ଅଛି। ମୁଁ କହିଥିଲି କାଲିବଙ୍ଗନରୁ ଗୋଟେ ଶିବଲିଙ୍ଗର ମାନେ ଧ୍ୱଂସାବଶେଷ ମିଳିଛି ବୋଲିକରି। ତ ସେଇ ଶିବଲିଙ୍ଗର ଧ୍ୱଂସାବଶେଷ ଆମକୁ ପ୍ରମାଣ କରେ ଯେ ସମ୍ଭବତଃ ସିନ୍ଧୁ ସଭ୍ୟତାର ଲୋକମାନେ ଶୈବ ଥିଲେ ବା ଶୈବ ପୂଜା ହେଉଥିଲା ବା ଶୈବ ଧର୍ମ ପ୍ରଚଳିତ ଥିଲା। ଠିକ୍ ଅଛି। ତ ଏଇଟା ଗଲା ତାଙ୍କର ଧର୍ମ ବିଷୟରେ।
तापर आमे तांकर पशुपालन विषय आलोचना कर सारिछु। ठीक अछि, आमे तांकर लिपि विषय आलोचना करबा। से कौन तांकर अक्षर केमिति थिला, तांकर लिपि कौन कौन थिला से विषय आलोचना करबा। सिंधु सभ्यतार लोक माने जो लिपि व्यवहार करुथिले ताहा साधारणतः छवि लिपि थिला बोली अनुमान करा जाए। ठीक अछि, छवि लिपि थिला बोली करी आमे अनुमान करू एवं ए पर्यंत 396 टी लिपि आविष्कृत होईछि। केतोटी होईछि? 396 टी लिपि आविष्कृत होईछि आज पर्यंत। ठीक अछि, एवं से माने बामरू डाहाण लेखुथिले बोली विश्वास करा जाए। ठीक अछि, तांगर लेखनी रो स्टाइल बामरू डाहाण को थिला। तांकर भाषा कोन थिला? तांकर भाषा थिला प्राग वैदिक संस्कृत भाषा। वैदिक संस्कृत केबे आरंभ हुए? आर्य मानकर आगमन पर वैदिक संस्कृत आरंभ हुए जेतेबेले वेद रचना हुए। ठीक अछि, तो सिंधु सभ्यता कथा आमे जेतेबेले आलोचना करू, सिंधु सभ्यता आर्य मानकर आगर सभ्यता बा पूर्ववर्ती सभ्यता। तो सिंधु सभ्यतार लोक माने जो भाषा व्यवहार करथिले ताहा प्राग वैदेशिक संस्कृत थिला बोली आमे अनुमान करथाउ। ठीक अछि, तो तांकर लिपि छवि लिपि थिला, तांकर लेखनी बामरू डाहाण को थिला एवं तांकर भाषा संभवतः प्राग वैदिक संस्कृत भाषा थिला। तापर तांकर शव सत्कार, मनीष जन्म ठारू मृत्यु पर्यंत किछि ना किछि सामाजिक रीति रिवाज बा सामाजिक रीतिनीति रे संश्लिष्ट थाए। छुआ गोटे जन्म हेले आमे सामाजिक परंपरा बा सामाजिक रीतिनीति आमे संपादन करिथाउ, तार विवाह हेले करिथाउ एवं तार मृत्यु बेले मध्ये आमे शव सत्कार करिथाउ, अंत्येष्टि क्रिया जोटा कहूछु। तो भिन्न भिन्न क्रिया सहित गोटे मनीषर जीवन सबले संपृक्त अटे। से माने मध्ये तांकर भिन्न भिन्न क्रिया करुथिले एवं सेतिरु तांकर शव सत्कार बा तांकर अंत्येष्टि क्रिया केमिति कोन होउथिला से विषय आमे आलोचना करबा। से माने साधारणतः 3टी उपाय रे तांकर शव सत्कार करुथिले। ठीक अछि, प्रथम उपाय हला शव को माटी रे पोति दिया होउथिला। शव को माटी रे पोति दिया होउथिला किंबा शव को निया रे पोड़ी दिया होउथिला, जोटा वर्तमान मध्ये आमे व्यवहार करूछु। से उपाय को अवलंबन करिछु। सबुठु माने दुखर कथा बा आश्चर्यर कथा जे से माने शव को न पोड़ी केबे केबे फिंगी मध्ये देउथिले वन्य पशु पक्षी मानकर आहार हबो बोली। ठीक अछि, माने शव को केतेबेले केमिति से माने न पोड़ी बा न पोती ताकू फिंगी देउथिले एवं सेही शव को वन्य प्राणी माने आसिकरी भक्षण करुथिले। तो एई 3टी उपाय रे से माने तांकर शव सत्कार करुथिले। ठीक अछि, कौन कौन उपाय? शव को माटी रे पोतीबा, शव को निया रे पोड़ीबा बा शव को सेमिति फिंगी देबा। ठीक अछि, तापरे हरप्पा सभ्यतार अवसान विषय आमे आलोचना करबा। एटा हला हमर शेष स्लाइड जे हरप्पा सभ्यता एते गुडी माने आलोचना आमे तांकर कला, एते गुडी तार विशेषत्व रहिला एवं एई विशेषत्व प्रमाण करे जे सिंधु सभ्यता गोटे दृढ़ सभ्यता थिला, गोटे उच्च कोटीर सभ्यता थिला, किंतु तार मध्ये अवसान हेतिला। कारण आरंभ जोठी जवनिका मध्ये सेठी, जोठी आरंभ रहिबो सेठी गोटे जवनिका बा शेष मध्ये बा पतन बा अवसान मध्ये निश्चित भाव रही थाए। तो हरप्पा सभ्यतार मध्ये अवसान हेतिला एवं तार अवसान पछर कारण गुडी को आमे आलोचना करिबा। निश्चित भाव आमे कहि परिबा नै जे को कारणरू सिंधु सभ्यतार अवसान हैला, किंतु आमे अनुमान करिथाउ केते गुडे कारण, जो कारण गुडी को संभवतः हरप्पा सभ्यतार अवसान रो कारक। ठीक अछि, सर्वप्रथम कारण हेइथि पारे जलवायु रे बा पाणीपाग रे परिवर्तन। जलवायु पाणीपाग रे परिवर्तन जेतेबेले हेइ जाए सेतेबेले आमे सेई पाणीपाग रे बा सेई क्लाइमेट रे हमको एडाप्ट बा उपयोजित करबा को पड़ी थाए। तो संभवतः लोक माने परिवर्तित क्लाइमेट रे जलवायु रे निजको से माने उपयोजित करि पारि नथिबे, प्रथम कथा। द्वितीय कथा, जलवायु एवं पाणीपागर परिवर्तन जेतेबेले हेइथिबो सेतेबेले तांकर कृषि उपरे मध्ये तार प्रभाव पड़िथिबो, तांकर उत्पादन उपरे मध्ये सेही प्रभाव पड़िथिबो। ठीक अछि, जा फल रे अवसान हेइथिबो बोली आमे अनुमान करिथाउ। तापरे द्वितीय कारण हेइथि पारे निर्वनीकरण।
निर्वनीकरण कौन डिफरेस्टेशन अर्थ है रेकलेसली जंगल काटिबा। तो जितेबले जनसंख्या बढ़ी हरप्पा सभ्यतार जनसंख्या बढ़िया संगे संगे तांको बासगृहर आवश्यकता पड़ी एवं से बासगृह को फुलफिल करने से माने जंगल गुड़ काटी रेकलेसली बहुत जंगल कटाई एवं बहुत जंगल कटिगला वर्षा हो न ठीक अच्छे नॉर्मल वर्षा हो न जहाँफल चाष कार्य कृषि कार्य प्रभाव पड़ी एवं कृषि उत्पादन कमी जाइए खाद्याभाव देखा देथिबो जहाँफल हरप्पा सभ्यतार अवसान होता बोली आम अनुमान कर। तृतीय कारण है प्राकृतिक विपर्यय। प्राकृतिक विपर्यय कौन? प्राकृतिक विपर्यय से संभवतः होते पारे भूमिकंप हो भूचलन हो भूमिकंप जितेबाला हुए गोटे जगह माटी धसई ही पशि भी जाए तो आम अनुमान करूँ जे कौन सी गोटे बड़ धरणर भूमिकंप निश्चित भाव हो बोधे एवं से भूमिकंपर शिकार हो सिंधु सभ्यता एवं माटी तले से धसई पोती हो। ठीक अच्छे यहाँ तो गोटे प्राकृतिक विपर्यय कथा कहली। द्वितीय प्राकृतिक विपर्यय कौन होती पारे? सिंधु सभ्यता सिंधु नदी कूल गढ़ी उठी तो सिंधु नदी रे संभवतः गोटे बड़ धरणर बन्या आसी एवं से बन्या प्लावित होकरी हरप्पा सभ्यतार अवसान हो। आम मोहनजोदारो बोली गोटे बॉलीवुड मूवी आसी जदि आम ताको देखिबा ताले तार अवसान को से भाई देखी तार क्लाइमेक्स रे सिंधु सभ्यतार गोटे बन्या आसी एवं से बन्या जल सिंधु सभ्यतार जो जनबसती थिला से जनबसती को प्लावित करके ध्वंस कर देछि। ठीक अच्छे तापर चतुर्थ कारण हो पारे वैदेशिक आर्य मानकर आक्रमण। आर्य माने विदेशी थिले। ठीक अच्छे से बाहर आसी से मैंने जितेबाला सप्त सिंधु एरिया रे आसिक सप्त सिंधु अंचल जितेबाला बसवास कले सप्त सिंधु अंचल भी से पंजाब पाखापाखि पंजाब पाखे तो सिंधु सभ्यता भी पंजाब पाखे था। तो सिंधु सभ्यतार लोक मान सहित आर्य मानकर क्लैश बा संघर्ष हो एवं आर्य माने टिके बुद्धिया थिले टिके ज्ञानी थिले एवं से माने लोहार व्यवहार जानी घोड़ार व्यवहार जानी बोली मु कहूँ। तो सिंधु सभ्यतार लोक मान तुलन आर्य माने टिके अधिक उन्नत थिले। ठीक अच्छे तो आर्य मानकर सहित सिंधु सभ्यतार लोक मानकर संघर्ष हो एवं से संघर्ष रे आर्य माने विजित होते एवं सिंधु सभ्यता लोक माने पराजित होते बोली विश्वास करा जाए। तो ये आर्य मानकर आक्रमण मध्य हरप्पा सभ्यतार अवसान गोटे कारण होते पारे बोली आमे अनुमान करिथाउ। ठीक अच्छे पिला माने तो तांकर अवसान विषय आम कौन कहला चारोटी कारण गोटे जलवायु वा पाणीपाग परिवर्तन हो कि निर्वनीकरण हो कौन प्राकृतिक विपर्यय आसी वैदेशिक आक्रमण हो जहाँफल ये सब कारण को लेकर हरप्पा सभ्यतार अवसान घटी। ठीक अच्छे यहाँ थिला सिंधु सभ्यतार संपूर्ण विवरणी। आशा करुछि एतिर जो भी तथ्य को ये प्रस्तुत करा जाइछि सेटा आपण मानक पई बहुत उपादेय हम या भल भाव सेव करके रखु ये स्लाइड्स को ये वीडियो को बारंबार देखंतु एवं सिंधु सभ्यता विषय सविशेष विवरणी को हृदयंगम करंतु। आज पाई एतिक रहिली परवर्ती आलोचना रे आमे भाग माने अंशग्रहण करबा एवं से आलोचना करबा आमे रूप वैदिक जुग वा वैदिक सभ्यता विषय।